ରାଜ୍ୟର 2836 ମିନି ଅଙ୍ଗନବାଡ଼ିକୁ ଉନ୍ନୀତ କରାଯାଇ କରାଗଲା ଅଙ୍ଗନବାଡ଼ି ନିଯୁକ୍ତ ହେବେ ଆଉ ଜଣେ ଜଣେ ସହାୟକ ରହିବେ 114 ସୁପରଭାଇଜର ମୁଖ୍ୟମନ୍ତ୍ରୀ ଦେଲେ ଅନୁମୋଦନ ବାର୍ଷିକ ଖର୍ଚ୍ଚ ହେବ 18,75,00,000 ଟଙ୍କା ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ନକଲି ନୋଟ୍ ଚଳାଉଥିବା ରାକେଟର ପର୍ଦ୍ଦାଫାସ୍ 4 ଜଣଙ୍କୁ ଧରିଲା ଟିଟିଲାଗଡ଼ ପୋଲିସ 10,50,000 ଟଙ୍କାର ଜାଲ୍ ନୋଟ୍ ଜବତ କୋଟିଆରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ବାଣ୍ଟିଲେ ଜଗନଙ୍କ ଯୋଜନା ଗଣମାଧ୍ୟମକୁ ଦେଖି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ କହିଲେ ନବୀନ ପଟ୍ଟନାୟକ ମୋର ପିତୃତୁଲ୍ୟ ଓଡ଼ିଶା ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଭିତରେ ରହିଛି ଭଲ ସମ୍ପର୍କ ସମାଲୋଚନା କଲେ କଂଗ୍ରେସ ଓ ବିଜେଡି ନେତା ସାରା ରାଜ୍ୟରେ ପଛୁଆ ବର୍ଗ ସର୍ଭେ ଆରମ୍ଭ 27 ଯାଏ 2 ପର୍ଯ୍ୟାୟରେ ହେବ ତଥ୍ୟ ସଂଗ୍ରହ ସର୍ଭେକୁ ନେଇ ତେଜିଲା ରାଜନୀତି ବିରୋଧୀ କହିଲେ ସଂରକ୍ଷଣ ନ ଦେଇ ସର୍ଭେ କେବଳ ପ୍ରହସନ ମନ୍ତ୍ରୀଙ୍କ ଉତ୍ତର ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ସବୁବେଳେ ଉଦ୍ୟମ କରୁଛନ୍ତି ସରକାର ସମ୍ବଲପୁର ହିଂସା ଘଟଣାର ଅନୁଧ୍ୟାନ ପାଇଁ ପହଞ୍ଚିଲା ବିଜେପି କେନ୍ଦ୍ରୀୟ ବିଜେପି ଟିମ୍ ଉତ୍ତରପ୍ରଦେଶ ସାଂସଦ ବ୍ରିଜଲାଲ କହିଲେ ଏଠି ଚାଲିଛି ତୁଷ୍ଟିକରଣ ରାଜନୀତି ସେପଟେ ବର୍ଷିଲା ବିଜେଡି କହିଲା ବିଜେପି ଜାଣିଶୁଣି ପୁଣି ବିଶୃଙ୍ଖଳା ସୃଷ୍ଟି କରିବାକୁ ଉଦ୍ୟମ କରୁଛି ବିଜେପି ଶାସିତ ରାଜ୍ୟରେ ସାମ୍ପ୍ରଦାୟିକ ଗଣ୍ଡଗୋଳ ସବୁଠୁ ଅଧିକ ସକାଳେ ଇସ୍ତଫା ସନ୍ଧ୍ୟାରେ ପ୍ରତ୍ୟାହାର ପିସିସି ସଭାପତିଙ୍କ ସହ ଆଲୋଚନା ପରେ ନିଜ ଇସ୍ତଫାପତ୍ର ଫେରାଇ ନେଲେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ସଭାପତି ଅଶୋକ ମିଶ୍ର ସେପଟେ ବର୍ଷା ପାଗରେ ବର୍ଷା ବରିହାଙ୍କୁ ଧରି ପ୍ରଚାର କଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଟଙ୍କଧରଙ୍କ ପାଇଁ ମୈଦାନରେ ବିଜେପିର ଏକାଧିକ ହେଭିୱେଟ୍ ଜିଏସ୍ଟି ସଂଗ୍ରହରେ ରେକର୍ଡ ଏପ୍ରିଲ ମାସରେ ଦେଶକୁ ମିଳିଛି 1,87,000 କୋଟି ଟଙ୍କାର ଜିଏସ୍ଟି ରାଜ୍ୟ ପାଇଁ ରେକର୍ଡ 5,35,74,00,000 ଟଙ୍କା ଜିଏସ୍ଟି ଆଦାୟ